ମନର ମୋହିନୀ ସୁନ୍ଦରୀ ମୋର ସକାଳୁ ସକାଳୁ କାଇଁ ଝଗଡ଼ା କର ଦାଣ୍ଡରେ ଯଦି ଏମିତି ହବ ବିଶ୍ୱାସ କର ମୋ ଇଜ୍ଜତଟା ପୁରା ଯିବ ଇଜ୍ଜତକୁ ଯଦି ଏତେ ଡରୁଛ ଏମିତି କାମ କାଇଁ କରୁଛ ପଳେଇବ ତୁ ସତରେ ପଳେଇବ ଇଏ ତମେ ଯଦି ପଳେଇବ ବିଶ୍ୱାସ କର ଆମ ଗାଁ ସାଇ ମାଇକିନା ମୋତେ ବାଟ ଚଲେଇ ଦେବେନି ଇଏ ଅଖଜି ମଲ୍ଲି ଗେହ୍ଲେଇ ନିତୁ କହିବେ ଶଳାଟା ମାଇ ପଛଡ଼ା ହଇ ମୁଁ ତମ ହାତ ଧରିକି ବାହା ହେଇଥିଲି ତମ ଗୋଡ଼ ଧରିଲେ କ'ଣ ରହିବ ମୋ ଗୋଡ଼ ଧରିଲେ ବି ମୋର ରହିବାର ନାହିଁ ଓହୋ ବୁଝିଲି ବୁଝିଲି କୋଉଟାକୁ ଧରିଲେ ରହିବ କ'ଣ ପାଣି ପଡ଼ିଗଲ କି ତମର ଦେଖିନଥିଲି ତ ହଇରେ ଶଳା ଏରେ ମତ ଅନେଇ ନଥିଲୁ କ'ଣ ମୋ ମାଇ ପାଖକୁ ଅନେଇଥିଲୁ ଭାଉଜ ଭାଇ ଭାଇ ମୋର ଗୋଟେ କଥା ରଖିବ ବାପ ଘର ନେଇ ମତେ ଛାଡ଼ିବ ଏମନ ବାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା ବସ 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 ପ୍ରଜାପତି ଶଳା ସ୍ୱାମୀ ଏଠି ପଡ଼ି ଛୋଟ ପଟ ଶଳା ମାଇକି ନା ସାଇକେଲ ଆସିକି ଚମ୍ପଟ ଭାଉଜ ଗେଲି ଭାଉଜ ଶୁଣିବ ସତେ ଭୁଲି ଯିବନି ମନେ ରଖିବ ମତେ ମମି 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 ରହଲ ମା ବୁଢ଼ି ଲୋକ ପାଚିଲା ଫଳ ମା ଝଡ଼ି ପଡ଼ିବ ତୋର ଯୋଉ କଥା ନା ମମି ଚାଲ ମା ଘରକୁ ଚାଲ ହେଇଛି ମମି ମମି ଆସିଲ ଦେଖିବୁ ଇଏ କିଏର ତୋ ବାପ ଗୁଣୁକାରିଆ ବାପ ଚାଲ ଚାଲ ତାର ନିତିଦିନିଆ ଘଟଣା ଚାଲ ଚାଲ ହ୍ୟାଲୋ ମା
ତୁ ଆଇଲା ବେଳୁ ତତେ ଗୋଟେ କଥା ପଚାରିନି ବୋଲି ଭାବୁଛି ଲୋ ମା। ହେଲେ କ'ଣ ପଚାରିବୁ ପଚାରୁନୁ ମମି। ଏକୁଟିଆ ତୁ ହିଁ ଆସିଲୁ ଧାଇ, ସାଙ୍ଗରେ ଆସିଲେ ନାଇଁ କି ଆମର ଜ୍ୱଇଁ। ଯୋଉ ତ ଜ୍ୱଇଁ ବାପ ମୋ ଦୁଆକୁ କୁଢିଆ ଜ୍ୱଇଁ ଝଗଡ଼ା କରିକି ଆସିଛି ମୁହିଁ। ତୁଇଟା ଆମର ସୁନ୍ଦର ପିଲା, ତୁ ସାରେ କାଇଁ ଝଗଡ଼ା କଲା? ଦେଖା ସୁନ୍ଦର କଖାରୁ ଫୁଲ ବାସନା ନାହିଁ ଅମୂଲ ମୂଲ। ଲୋ ଫିଟେଇ ପାରୁନି ସୂତା ରଖିଅ, ଲୋ କଥାଟା କ'ଣ ଟିକେ ବୁଝେଇକି କହ। ହ୍ୟାଲୋ ହ୍ୟାଲୋ, ଲୋ ଗାଈ ଆସିକି ଘରେ ପହଞ୍ଚିଲାନି ମାନେ ସକାଳୁ ସକାଳୁ ସେଣ୍ଡ ଆସିକି ପହଞ୍ଚିବ। ଲୋ ସେଣ୍ଡ ଆସିକି ସକାଳେ ଗୁହାଳେ ପଶୁ, ତାପରେ ଶାଶୁ କରିବ ଶାଶୁ। ଗଛରେ ଫଳିଛି ଭଣ୍ଡା, ତା ମାଇକିନା କରିଦେଲା ଭଣ୍ଡା, ଚୁଲିରେ ବସିଛି ହାଣ୍ଡି, ମାଇକିନା ଫଟେଇ ଦେଲା। ମୁଁ ଶୁଣା, ଗାଡ଼ି ବି ଗୋଟେ ନାହିଁ। ହଁ ଭାଇ, କୁଆ ଯିବ କି ଶ୍ୱଶୁର ଘର? ହଁ ମୋତେ ଶ୍ୱଶୁର ଯାଇଥାନ୍ତି ଆଉ। ଟଲିରେ ବସନ୍ତୁ, ନେଇକି ଛାଡ଼ିଦେବି, ଟଲିରେ ଯିବି। ତୁ ମଣିଷ ଚିହ୍ନି ପାରୁନୁ ବୋଧେ, ମତେ ବର୍ତ୍ତମାନ ପଛରେ ଗାଡି ଆସୁ ନା ନାହିଁ। କିସ ହେଲା, କେଉଁଠି ଯିବେ ଭାଇ? ଟିକେ ଶ୍ୱଶୁରରୁ ଯାଇଥାନ୍ତୁ, ଆଗ ବେଶୀ ପଟେ ନା ରାତି ପାଇଲେ ମଦ ଖାଉଛି, ରାତି ପାଇଲେ ଖାଇକି ଆସିକି ଦିନ କଳି ନଗଉଛି, ମନ ନାହିଁ କି ବଞ୍ଚୁ ନାହିଁ। ଭାଇ କଣ ଶ୍ୱଶୁର ଘରକୁ ମନ୍ଦାର ଫନ୍ଦାର ଫୁଲ ମାଳ ଲଗେଇ ଯାଉଛ? ବଳି ପଡ଼ିବ କିଓ ଆଉ ଭାଇ, କଥା ସେମିତି କିଛି ନାହିଁ। ସେ କଥା ଭାଇ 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 ମନା କରୁ କରୁ ଦେଲୁ ତୁ କୁଟି, ଫାଟି ଯାଇଥିବ ତା ଡବଲ ଗେଟି। ଉଠାବେ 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 ଉଠା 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 ମୂଷା ଉଠ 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 ମୂଷା ଉଠ ମୂଷା ଉଠ ମୂଷା। ଇରେ ମହାଭାରତରେ ମଣ୍ଡା ଖିଆ ଅସୁର, ଶଳା ମୋ ଆଗରେ ମାଲ ଖିଆ ଶ୍ୱଶୁର। ତମର ଗାଁରେ ଫୁଟିଛି କଇଁ, ମୁଁ ତମ ଜ୍ୱଇଁ। ଇଏ ବାପା, ଇଏ ଘରକୁ ଯିବା ନା ବାଟିକି? ନା ରେ ବାପା, ଚାଲି ଯିବା ଘଟିକି। ହଉ ଚାଲ। ମତେ ଭଣ୍ଡେଇ ଦେଲା କଲା, ଗଛରେ ଫଳିଛି ଛୁଇଁ, ସଜବାଜ ହେଇ ଆସିଛି ଜୁଇଁ, ବାବୁଲାରେ ଏ ଘୋଡ଼ା ମୁହିଁ ମୁହଁ ଚାହୁଁ ନାହିଁ ମୋ ବାବୁଲାରେ। ଦୁଇ ତିନି।
चारि पाँच ଶାଶୁମା ଏ ବାପା ଆମେ ସାଙ୍ଗ ହେଇ କରୁଥିଲି ମୋର ଆଉ ମାରୁନି ଏଇନା ସିଏ ଥରେ ଇଏ କା କରୁଛୁ ବାପା କେତେବେଳେ ଆଇଲଣି ଏ ସାଙ୍ଗେ ସାଙ୍ଗେ ଆଇଲି ମୋ ଶାଶୁମା ଆପଣ ଖାଲି ଟିକେ ଆଜ୍ଞା ଦେଲେ ମୁଁ ଆପଣ ଟିକେ ଜୁହାର ହେଇଥାନ୍ତି ହଁ ବାପା ହେଇ ପଢ ହେଇ ପଢ଼ ହ୍ୟାଲୋ ଏ ଝିଅ ଏ ଜଇଁ ଆଇଲେଣି ପା ଦେ ତାଙ୍କୁ ଗୋଡ଼ଧୁଆ ପାଣି ଚଟେଇ ଦେ ଶାଶୁମା ଗୋଡ଼ ଧୁଆ ପାଣି ଚଟେଇ ଦେବ ମୁଁ ପଳଉଛି ବାପା ବୁଝିପାରିଲ ନାଇଁ କି ଗୋଡ଼ ଧୋଇତେ ପାଣି ଦବ ଆଉ ବସିତେ ଚଟେଇ ଦବ ନନା ନନା ମା ଆଜ୍ଞା ନନା ମା ଆଜ୍ଞା ନନା ମା ଆଜ୍ଞା ଆଉ କି ମା ନନା ଟେଙ୍ଗେଇକି ପିଅ ନଇ ଯାଇଛି କଣ ନନା ଆସୁ ଆସୁ ନାନୀ ମୁଢି ବେଲା ଧରେଇ ଦେଲେ ଭାଳ ନାନୀ ନା କହିବେ ଶଳା ତୋ ଗାଁରେ ହେଇଛି ସକାଳ ମୋ ରାତି ଖାଉଛି ପଘାଳ ତୋ ନାନୀ ମୋ ବାଳ ରାଗ ନାମ ବିହାନିଆ ନନାଟା ତ ଦେଲ ଦେଲ ଗାଛିଆ ଉଠା ଦେଲ ମୁଁ ଟିକେ ଗାଁ ଆଡ଼େ ବୁଲି ଆସେ ଗାଡ଼ି ନବୁ ଛୁଆ ଦେଇଥିଲା ଭଳିଆ କଥାବାର୍ତ୍ତା କରୁଛୁ ଶୁଣା ମୁଁ ତ ପର ଗାଡ଼ିରେ ମାଗିକି ଆ ତା ସାଙ୍ଗରେ ଆଇଛି ଆକୁ ଗାଡ଼ି ଦେବି ଗାଡ଼ି ନାମ ଶୁଣା ଏଟା ଛିଣ୍ଡା ନନାଟା ଆମର ହେଲୋ ଏ ଝିଅ ଶୁଭୁଛି ନା ନାଇଁ ଶୁଭୁଛି ନା ନାଇଁ କିଲୋ ଯାହା ଜଣିକି କହିବୁ ଗାଧେଇ ପଡ଼ିବେ ଯାଉନୁ ହେଇଟି ଶୁଣୁଛ ନା ନାଇଁ ଶଳା ଭିଡ଼େଇ ପ୍ରେମ ସେତିକି ଥାଉ ଜଲ୍ଦି ଜଲ୍ଦି ଗାଧେଇ ଆସ ତାପରେ ପଖାଳ କରିବ ଗ୍ରାସ ଗାଧେଇ ସାରିଲେ ଏଗୁଡ଼ାକୁ ସଫା କରିଦେବ ସବୁ ତ ଧୋଇବ ଧୋଇବ ଶେଷରେ ଆକୁ ବି ଧୋଇବାକୁ ପଡିବ ହ୍ୟାଲୋ ହେଇ ହ୍ୟାଲୋ ଜୁଇଁ ଆଇଲାଣି ଯାଉନୁ ଖାଇତେ ଦେବୁ ଜୁଇଁ ଗାଧେଇକି ସେଠି ବସିଲେଣି ହେଲେ ଯା ପକା ବଦମାସ ଅଛି ମୋତେ ଭଣ୍ଡେଇ ଦେଲା ତିଲକ ମରିଆ ମୋରେ ହାତୀର ଚିହ୍ନ ଦରିଆ ମୋରେ।
ହେଲା ହେ ହେଲା ଏ ଛଟେ କି ଏଠି କ'ଣ କରୁଛୁ କି ଲୋ ଜଇଁଟା ମୋର କାଶି କାଶିକା ଥକିଲାଣି ଜାଣୁ ପାଣି ବେଲାଟା ଥୋଇଦେବୁ ହ୍ୟାଲୋ ନାଲୋ ହଁ ଲୋ ଜଇଁଟା ମୋର କାଶୁଛି ଝିଅ ମୋର ଏଠି ନାଚୁଛି ଲୋ ଯାଉ ନା ହେଲେ ଯା ଦେଖେ ଜଇଁ ଖାଇସାରିଲେ କି ଦେଖେ ତୁ ବିଛଣା ବିଛଣା ବିଛେଇ ଦେବୁ ବୁଝିଲୁ ଆମର ଜଇଁ ଶୋଇବେ ଯା ଦେଖ ଦେଖ ହେଲେ ହେ ଶୋଇବୁ ସେ ବିଛେଇକି ଶୋଇନି ବାଗେଇକି ଟିକେ ଆମ ଜଇଁକି ତେଲ ଫେଲ ମାଲିସ କରିଦେବୁ ବୁଝିଲୁ ଯେମିତି ତା ରାଗ ଶାନ୍ତ ହେଇଯିବ ବାଇଗଣ ଗଛ ମରିଗଲାଣି ହେଲେ ଏ ଝିଅ ଲୋ ଉଠିଲୁ ନା ନାଇଁ ଲୋ ଆଇଲୁ ନା କଣ ହେଲେ କିଲୋ ମମି ଏମିତି ଘର ବୁଡ଼ିଆଟାକୁ କାଇଁ ଡାକୁଛୁ ହେଲୋ ହେ ହେଲୋ ଯା ଦେଖିବୁ ଜଇଁ ଉଠିଲେଣି କି ନାଇଁ ଯା ଉଠା ମୁଁ ଉଠେଇବି ମୋର ତ କିଛି କାମ ନାହିଁ ଆଲୋ ତୁ ଉଠେଇବୁ ନାଇଁ କଣ ଯାଇକି ମୁଁ ଉଠେଇବି ଯାଉଛୁ ନା ଦେଖୁ ଇଲୋ ମମି ମମି ତୋ ଭଇତା ଘରେ ନାହିଁ ଇଲୋ ମୋ ଭଇତା ନହେଲା ଇଲୋ ତୋ ଭଇତା ଲା ମୋ ଭଇତା ତ ଭାଟି ଯାଇଥିବ ତୋ ଭଇତା ଘରେ ଅଛି ନା ଲାଉ ଇଲୋ ମୋ ଭଇତା ଘରେ ନାହିଁ ଇଲୋ ମୁଁ ଜାଣିଥିନି ସୟା ହବ ଲାଉ ସେ ଘର ଛାଡିକି ପଳେଇଲାଣି ଲାଉ ହ୍ୟାଲୋ ଝିଅ ହ୍ୟାଲୋ ସିଏ ବା ତ ଘଇତା କଣ ହଁ ମାମି ଲୋ ହ୍ୟାଲୋ ଘଇତାକୁ ଘଇତା ଭଳିଆ ଦେଖୁଛୁ ଘଇତା ବୋଲି ସମ୍ମାନ ଦେଇଛୁ ଛଳା ଗଧ ଖଟେଇଲା ଭଳିଆ ଖଟଉଥିଲୁ ଛଳା ଦିନରେ ଖଟେଇଲୁ ରାତି ଖଟେଇଲୁ ଏମିତି ଲୁଗାପଟା ସଫା କରେଇଲୁ ଗୋଡ଼ ଘଷା କରେଇଲୁ ଇଲୋ କ'ଣ ପାଇଁ ସେ ତୋ କତିରେ ରହିଗଲୁ ଇଲୋ ରହିକି ତାର ଲାଭ କ'ଣ ଲୋ ହଁ କ'ଣ ଲାଭ ତାର ଛି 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 ଏଇ ନା ମମି ମମି ହେଲା ଏ ପଳେଇଲା ତ ମମି ମମି ହ୍ୟାଲୋ ହେ ହ୍ୟାଲୋ ବାପ ମାଆଙ୍କ ପରେ ଯଦି ତମ ଝିଅମାନଙ୍କର ଦାୟିତ୍ୱ କିଏ ନେଉଥାଏ ସିଏ ହେଉଛି ସ୍ୱାମୀ ହ୍ୟାଲୋ ସ୍ୱାମୀ ବିନା ତମ ମାଇକିନାମାନଙ୍କର କାହାର ଅସ୍ତିତ୍ୱ ନାହିଁ ଲୋ ବୁଝିଲୁ ଆଉ ତୋ ବାପ କଥା ଦେଖେ ହ୍ୟାଲୋ ତୋ ବାପ ହେଲା ଗୋଟେ ଘୋଡ଼ା ମଦୁଆ ରାତି ହେନେ ଖାଲି କହୁଛି କରିବ ଛୁଆ ତଥାପି ମୁଁ କ'ଣ ତାକୁ ଛାଡ଼ିଛି ତାହାରି ପାଖରେ ଅଛି ହେଲେ ସେଇଦିନଠୁ ମୁଁ ଶାଢ଼ୀ ଛାଡ଼ିଦେନି ଆଉ ଚୁଡ଼ଦାର ପିନ୍ଧିନି ଆଉ ଫିଟେଇ ପାରିବୁ ଯେ ହବ ବୁଝିଲୁ ସବୁ ସମସ୍ୟାର ସମାଧାନ ଅଛି କଣ ହେଲା ନନା ଆଉ ଗୋଟେ ଝିଅକୁ ମନ୍ଦିର ବାହାରିଲେଣି ମମି କିଛି ଗୋଟେ କର ମମି ମୁଁ ତାଙ୍କ ବି ତ ବଞ୍ଚିପାରିବିନି କିଛି ଗୋଟେ କର କଣ କରିବି ଚାଲ ଯିବା କୁଆଡ଼େ ମନ୍ଦିର ପ୍ରଜାପତ ଓଂ ଛେଳିଆ ୟୋ ସ୍ୱାହା ଓଂ ଆଗ୍ନାୟ ସ୍ୱାହା ଆଗ୍ନେୟଗିରିଆ ୟୋ ସ୍ୱାହା ନନା ଏଇଟା ଆପଣ ବାହାଘର ମନ୍ତ୍ର ପଢ଼ୁଛନ୍ତି ନା ମୋତେ ବଳି ପକେଇବା ପାଇଁ ପଢ଼ୁଛନ୍ତି ଇରେ ବାପା ବାହା ହବା ଆଉ ବଳି ପଡ଼ିବା ସମାନ କଥା ହଁ ବାପା ତମ ନାଁ କ'ଣ ନନା କେଙ୍କଟ ଓଂ କେଙ୍କଟା ୟୋ ସ୍ୱାହା ଆଚ୍ଛା ମା ତୋ ନାଁ କ'ଣ ମୋ ନା ମୁଶୁଳି ହଁ ଏଥର କନ୍ୟାର ପିତାକୁ ଡାକ ବାପା ତୋର କିଳା ନବ ସମୟ ଆସିଗଲା ରେ ତତେ ବର୍ତ୍ତମାନ କିଳାଟି ଯିଏ ପ୍ରଦାନ କରିବେ ସେ ଲୋକକୁ ଡାକ ଅନାଥ ମନେ ପକା ନନା ସେଇ 1999 ମସିହା ମହାବାତ୍ୟା କଥା ମୋ ବାଳ କଥା ମନେ ପକେଇବି ନା ଛଡ଼ା ବର୍ତ୍ତମାନ କିଏ ଅଛି କହ ସବୁ ଭାସିଗଲ ନନା ଏଇଟା ସେ ଗଛକୁ କୁଣ୍ଢେଇକି ଥିଲା ବୋଲି ଏଠୁ ନେଇ ଆସିଛି ବାହାଘର କରିଦିଅ
ଓହୋ ଗଛ ଗୁଣ୍ଡା ପାଟି ହଉ ହଉ ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ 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 ତମ ଗୋଡ ତଳେ ପଡୁଛି ତମେ ଆଉ ବାହା ହୁଅନି ମାନୁଛି ମାନୁଛି ମୁଁ ତମକୁ କୁକୁର ଭଳିଆ ବ୍ୟବହାର କରୁଛି ଗଧ ଭଳିଆ ଖଟେଇଛି କିନ୍ତୁ ସେ ଭୁଲ ଆଉ ଜମା ବି ହବନି ପ୍ଲିଜ୍ ମୋତେ କ୍ଷମା କରିଦିଅ ସ୍ୱାମୀ ପ୍ଲିଜ୍ ଏ ଦେଖ କେମିତି ମାଇକିନା ମାନୁଛି ଦେଖ ରୂପବତୀ ଗୁଣବତୀ ଲଜ୍ଜାବତୀ ସବୁର ସେ ବତୀ ମୋ ମାଇକିନା ହଇଲ ଘଇତା ଚଲୁ ତତେ ଆଉ କେହି ମିଳିଲେନି ଶେଷରେ ମୋ ଘଇତା ଉପରେ ଆଖି ପକେଇଲୁ ଭାଉଜ ତାମାନେ ତମେ ସବୁ ନାଟକ କରୁଥିଲ ନା ମ ଜାନୁ ଏସବୁ ନାଟକ ମୁଁ ନୁହେଁ ତମ ମାମା କରିଥିଲି ମମି ଏସବୁ ନାଟକ ତମେ କରିଥିଲ ହଁ ଲୋ ମୁଁ ସ୍ୱାମୀ ସ୍ୱର୍ଗ ସ୍ୱାମୀ ତପ ସ୍ୱାମୀ ହିଁ ପରମେଶ୍ୱର ସ୍ୱାମୀ ପଦେ ସଦା ଯୋଡ଼ି ରଖିଥିବ କର ଇରେ ବାପା କ'ଣ କିରେ ତମ ମାଇକିନା ତମ ମାଇକିନା ନେଇଗଲା ଟୁଙ୍ଗୁର ନା ସେ ଟୁଙ୍ଗୁର ନା ମୋ ମାଇକିନା ଫେର ଫେର ରେ ବାଇଆ ମନ ମିଛେ କାହି ବାନ୍ଧି ଛୁଆ